ରାଜ୍ୟରେ ଟାଟା ପାୱାର ଜୁଲମ ଚାଲିଥିଲା ବେଳେ ବର୍ତ୍ତମାନ ସ୍ମାର୍ଟ ମିଟର ନାଁରେ ଲୋକଙ୍କ ପାଖରୁ ବିଲ୍ରେ ଶୋଷଣ କରାଯାଉଛି। ମାସକୁ ମାସ ଚାଳ ଛପର ଘରେ 5000 ରୁ ଉର୍ଦ୍ଧ ଟଙ୍କାର ବିଲ୍ ଆସୁଛି, ଯାହାର ପ୍ରମାଣ ହେଉଛନ୍ତି ବାଲେଶ୍ୱର ଗୁଡ଼ିପଦା ଅଞ୍ଚଳର ଲିଲି ସିଂ। ବିପିଏଲ୍ ଶ୍ରେଣୀରେ ଅନ୍ତର୍ଭୁକ୍ତ ହୋଇ ବିଦ୍ୟୁତ୍ ସଂଯୋଗ କରିଛନ୍ତି। ଚାଳ ଛପର ଘରେ ଗୋଟିଏ ମାତ୍ର ବିଦ୍ୟୁତ୍ ବଲ୍ବ, ନା ଅଛି ଫ୍ୟାନ୍, ନା ଅଛି ଟିଭି, କିନ୍ତୁ 28 ଦିନରେ ବିଲ୍ ଆସିଛି 5000 ଟଙ୍କା। ଆଜ୍ଞା ହଁ, ସେହିପରି ଜିଲ୍ଲାର ଆଉ ଜଣେ ଗ୍ରାହକ ହେଉଛନ୍ତି ଦାମୋଦରପୁର ଅଞ୍ଚଳର ଧୀରଜ ମହାନ୍ତି। ସ୍ମାର୍ଟ ମିଟର ଲଗାଇବା ନାଁରେ ଆସୁଛି ମୋଟା ଅଙ୍କର ବିଦ୍ୟୁତ୍ ବିଲ୍। ତ ଏଇ ଜରି ଘର ପଲିଥିନ ଘର କଟିଲେ ଖାଇଲେ, ନହେଲେ ନାହିଁ। ଆଉ ଏଇ ବର୍ଷା ଦିନ ବି କାମ ଦାମ ହେଉନି। ନୂଆ ମିଟର ବସେଇଛନ୍ତି, ନୂଆ ମିଟର ଏଇ 28 ଦିନର 5000 ଟଙ୍କା ଆସିଛି ବିଲ୍। ଆଉ କେଉଁଠି ଆଣିକି ଦେମି? ଭୁଲ ତାଙ୍କର ରହୁଛି, ଆମର ସେଇ ଇଲେକ୍ଟ୍ରି ବାଲାମାନଙ୍କର ରହୁଛି। ତା ବୋଲି ତମେ ଆମର ଗୋଟେ ବଲ୍ରେ ଯଦି 5000 ଟଙ୍କା ଗୋଟେ ମାସ ବି ପୂର୍ତ୍ତେ ନାହିଁ ତମେ କହିବ, ତାହେଲେ ଆମେ କେଉଁଠି ଆଣିକି ଦେବା? କଟିକିଆ ଲୋକ ଯେଉଁ ଦିନ ଖରାପ ହେଲା ଚେଞ୍ଜ କରିବେ ତାଙ୍କ ଦାୟିତ୍ୱ, ଯେହେତୁ ମିଟର ପଇସା ନେଉଛନ୍ତି। ଚେଞ୍ଜ କରିଦେଲେ 6 ମାସ ପରେ ଗୋଟେ 4000 କେତେ ଟଙ୍କାର ବିଲ୍ ଆସିଲା। ଧମକ ଦେଉଛନ୍ତି ଯେ ଆମେ କହିଲୁ କ'ଣ ପାଇଁ ନା କାଟି ଦିଆଯିବ, ଯେହେତୁ ଆପଣ ଦେଇନାହାନ୍ତି। କିଏ ଦେଲା? ନା ରାଜ୍ୟ ସରକାର ଦେଲେ, ଧମକୁଛନ୍ତି ଲାଇନ୍ କାଟିବେ। ଇଏ ରାଜ୍ୟ ସରକାର ମନମାନ କରି ତାଙ୍କୁ ଦେଇଛନ୍ତି, କାହା ସ୍ୱାର୍ଥରେ ଦେଇଛନ୍ତି, କାହା ସ୍ୱାର୍ଥରେ ଦେଇଛନ୍ତି? ରାଜ୍ୟ ସରକାର କହିପାରିବେ, ଟାଟା ପାୱାର କହିପାରିବେ। ଟାଟା ପାୱାରର ଶୋଷଣକୁ ନେଇ ଭାରତୀୟ ଜନତା ପାର୍ଟି ପକ୍ଷରୁ ଜିଲ୍ଲାର ଟାଟା ପାୱାର ଅଫିସ ଘେରାଉ କରାଯାଇଥିଲା। ଶହ ଶହ କର୍ମୀଙ୍କ ସହିତ ଅନେକ ବିଦ୍ୟୁତ୍ ଉପଭୋକ୍ତାମାନେ ମଧ୍ୟ ଆସି ଧାରଣା ଦେଇଥିଲେ। ସ୍କ୍ୱାଡ୍ ଚେକିଂ ଆଳରେ ଉପଭୋକ୍ତାମାନଙ୍କୁ ହଇରାଣ କରିବା ସହିତ 30 ଦିନ ବଦଳରେ 28 ଦିନର ବିଲ୍ ଆସୁଛି। ଏହାସହ ଲୋ ଭୋଲ୍ଟେଜ୍ ଅଘୋଷିତ ବିଦ୍ୟୁତ୍ କାଟ ଭଳି 8 ଦଫା ଦାବି ନେଇ କିଛିଦିନ ତଳେ ଘେରାଉ କରିଥିଲା ବିଜେପି। ଯେଉଁ ପ୍ରକାର ଭାବରେ ସ୍କ୍ୱାଡ୍ ଚେକିଂ ନାଁରେ ଜୋର ଜବରଦସ୍ତ ଲୋକଙ୍କ ଘରେ ନେଇକି ଗୋଟେ ଜିଜିଆ କର ଭଳିଆ ଟ୍ୟାକ୍ସ ଉଠାଯାଉଛି, ମାନେ ଯେଉଁ ପ୍ରକାର ଭାବରେ ମାନେ ପୁରୁଷ ଲୋକ ଘରେ ନଥିବା ସମୟରେ, ମୁରବୀ ନଥିବା ସମୟରେ ଜୋର ଜବରଦସ୍ତ ସିଜାର ଲିଷ୍ଟରେ ଅନ୍ୟୁଜ୍ ଇଲେକ୍ଟ୍ରିକାଲ ଆଇଟମ୍କୁ ପକାଯାଉଛି। ଏବେ ଆପଣ ଚାଲିଯାଆନ୍ତୁ ସହରର ଅଧିକାଂଶ ଜାଗାରେ ଦେଖିବେ, ଖୁଣ୍ଟ ଗୁଡ଼ା ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ବାରମ୍ବାର କହିଲା ପରେ ବି ସେସବୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଉନାହିଁ। ଜରି ପାଲ ତଳେ କଟୁଛି ଜୀବନ, କିନ୍ତୁ ମାସକୁ ଆସୁଛି 5000 ଟଙ୍କା ବିଲ୍। ଇଏ କେବଳ ଲିଲି ସିଂ କ୍ଷେତ୍ରରେ ନୁହେଁ, ବାଲେଶ୍ୱର ବିଭିନ୍ନ ଅଞ୍ଚଳ ଏଭଳି ଚିତ୍ର ଦେଖିବାକୁ ମିଳୁଛି। ଅନ୍ୟପକ୍ଷରେ ବିଜେପି ପକ୍ଷରୁ ଟାଟା ପାୱାର ଅଫିସ ଘେରାଉ କରାଯାଇଛି। ତେବେ ସାଧାରଣ ଲୋକଙ୍କ ଉପରେ ଟାଟା ପାୱାରର ଆର୍ଥିକ ଜୁଲୁମ କେବେ ରୋକ ପାଇବ ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଜୟଦେବ ପଣ୍ଡିତଙ୍କ ସହ ଅଭିଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।